ଏହାର ସ୍ପଷ୍ଟ ଦୃଷ୍ଟାନ୍ତ ହଉଛି, ଦେଖୁଛନ୍ତି ଗୋଟେ ରାଜ୍ୟ ସରକାର 19 ବର୍ଷ ପରେ ଏବେ କଣ ଦେଖୁଛନ୍ତି? ଓକିଲ ମାନେ ମାସେଠୁ ଉର୍ଦ୍ଧ୍ୱ ଆନ୍ଦୋଳନରେ, ଶିକ୍ଷକ ମାନେ ଆସିକି ମାସେରୁ ଉର୍ଦ୍ଧ୍ୱ ହବ ଏଠି ପିଏମଜି ଛକରେ। ଏଇଭଳି ପରିସ୍ଥିତି ହେଇଛି, ଏଇଟା ଅତୀତରେ କେବେ ଦେଖା ହେଇନଥିଲା। ଏଟା କ୍ଲିୟର କଟ୍, ସମସ୍ତେ ଜାଣିଛନ୍ତି କଣ ହବାକୁ ଯାଉଛି। କମିଂ ଇଲେକ୍ସନରେ ରାଜ୍ୟବାସୀ ତାର ଜବାବ ଦେବେ। ଏବଂ ଏ ଯୋଉ ମିଳିତ ସରକାର ଏଠି ଚାଲିଛି, ଲୋକଙ୍କୁ ହିପ୍ନୋଟାଇଜ କରୁଛନ୍ତି ଗୁଡେ ଅର୍ଥ ଖର୍ଚ୍ଚ କରିକି। ଜଣେ ସେଠି 25,000 କୋଟି ଟଙ୍କା ପ୍ରଚାର ପ୍ରସାରରେ ସାରୁଛି ତ ଏଠି ଆଉ ଜଣେ 3,000 କୋଟି ଟଙ୍କା ପ୍ରଚାର ପ୍ରସାରରେ ସାରୁଛି। ଆରେ, ପ୍ରଚାର ପ୍ରସାରରେ ତ ଅଲରେଡି ଲୋକଙ୍କ ଅର୍ଥ ନେଇକି ସାରୁଛ, ଆଉ ଗାଁକୁ ଯିବା କଣ ଦରକାର? ଲୋକେ ତ ଟିଭିରେ ତମର ପ୍ରତ୍ୟେକ ଆଡଭର୍ଟାଇଜମେଣ୍ଟରେ ଦି ଦଳର ରହିଲା ଏବଂ ଖବରକାଗଜ ଉଠେଇଲେ ତ ଦିଟା ଦଳ ରହିଲା। ତେଣୁ ଏତେ ପ୍ରଚାର ପ୍ରସାର ପରେ ଆଉ ଗାଁକୁ ଯିବା ମୁଁ ଭାବୁଛି କିଛି ଆବଶ୍ୟକତା ନାହିଁ। ବିରଞ୍ଚି ବାବୁ ବଢିଆ କଥା କହିଲେ। ଯାହା ତାଙ୍କର ରହିଛି ସଫଳତା, ସିଏ ସଫଳତାର ଗାଥା ନେଇକି ଲୋକଙ୍କ ପାଖକୁ ଯିବେ। କଣ ସଫଳତା ଅଛି? କିଛି ସଫଳତା ନାହିଁ। କିନ୍ତୁ ଆହୁରି ଗୋଟେ ଭଲ କଥା କହିଲେ, ଏ ଆୟୁଷ୍ମାନ ଯୋଜନା ଯଦି ହେଇଥାନ୍ତା, ମାଲକାନଗିରି, କୋରାପୁଟ ଏସବୁ ଭାଇଜାଗ କି ସୁରାଟକୁ ଯିବାକୁ ପଡିନଥାନ୍ତା। କଣ ହେଇଛି ଆଜି ଗୁଜୁରାଟରେ? ଗୋଟିଏ ଲୋକ, ଗୋଟିଏ ବିହାର, ଯିଏ ରେପିଷ୍ଟ ସିଏ ରେପିଷ୍ଟ, ଯିଏ କ୍ରିମିନାଲ ସିଏ କ୍ରିମିନାଲ। ଗୋଟେ ଜଣେ ବିହାରୀ ଯୁବକ ଯଦି କଣ ଭୁଲ କରିଛି, ଲ ଆଣ୍ଡ ଅର୍ଡର ସିଚୁଏସନ, ତମର ସେଠି ରାଜ୍ୟର ନେତୃତ୍ୱ ଅଛି, ତମର ସରକାର ଅଛି, ପ୍ରୋଟେକ୍ସନ ନ ଦେଇକି ଅନ୍ୟ ରାଜ୍ୟର ଲୋକମାନଙ୍କୁ କୋଉ ଟାଇପର ବ୍ୟବହାର କରୁଛନ୍ତି? ବର୍ତ୍ତମାନ 40,000 ଲୋକେ ଛାଡି ସାରିଲେଣି, ଯୋଉମାନେ ଯାଇଛନ୍ତି ସେଠି କାମ କରିବା ପାଇଁ, ୟୁପି, ବିହାର, ଓଡିଶା। ଓଡିଶା ବି ଆଉ ଏଥିରେ ସାମିଲ ହେଇଯିବ। ଇଏ ହଉଛି ଶାସନ ପ୍ରଣାଳୀ ହଉଛି ଭାରତୀୟ ଜନତା ପାର୍ଟିର, ଇଏ ହଉଛି ମେଣ୍ଟାଲିଟି ଭାରତୀୟ ଜନତା ପାର୍ଟିର ଶାସନର ପଦ୍ଧତି। ଏଗୁଡା ଆମେ ଦେଖିଛୁ। ଅନ୍ୟ ପାଖରେ ତମେ କରିଛ କଣ? ଦେଶକୁ ଦେଇଛ କଣ? 2 ଦିନ ତଳେ ତମର କହିଲ 1.5 ଟଙ୍କା ଆମେ ପେଟ୍ରୋଲ ଡିଜେଲ ରେଟ୍ କମେଇବୁ। ଏ 2 ଦିନରେ ଭରଣା କରିଦେଲ 55 ପଇସା ଗୋଟେ ଦିନ, ତାପରେ ଆଉ ଗୋଟେ ଦିନ 30 ପଇସା, ଆସନ୍ତା କାଲି ସେ 1.5 ଟଙ୍କା ମେକଅପ୍। ଇଏ କି ମେଣ୍ଟାଲିଟି? ଲୋକଙ୍କୁ କେତେ ଦିନ ଚିଟ୍ କରିବ? ତମେ 13 ଲକ୍ଷ କୋଟି ଟଙ୍କା ନେଲ 4.5 ବର୍ଷରେ ଟ୍ୟାକ୍ସରେ, ଏକ୍ସାଇଜ ଡ୍ୟୁଟି 13 ଲକ୍ଷ କୋଟି ଟଙ୍କା ନେଲ, ଲୋକଙ୍କୁ ମାତ୍ର 1.5 ଟଙ୍କା ଛାଡୁ ଛାଡୁ ତା ପରଦିନ ସାଙ୍ଗେ ସାଙ୍ଗେ ଚିଟ୍। କିଏ ପ୍ରଶ୍ନ ଉତ୍ତର ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି। ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇଦେବି ଆଜ୍ଞା। ପେଟ୍ରୋଲକୁ ନେଇକି ଅନେକ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି ବିରୋଧୀ ମାନେ। ଆପଣ ମାନେ ମଧ୍ୟ କହିଛନ୍ତି ଯେ ଆମେ ଉଜ୍ଜଳା ଯୋଜନା କଣ ହେଇଛି? ଉଜ୍ଜଳା ଯୋଜନାରେ, ଉଜ୍ଜଳା ଯୋଜନାରେ ବ୍ୟାପକ ଲୁଟ ଚାଲିଛି, ତାର ହିତାଧିକାରୀ ନାହିଁ ଏବଂ ବିଜେଡି ଆଖି ବୁଜିକି ଉଜ୍ଜଳା ଯୋଜନାକୁ ସମର୍ଥନ ଦଉଛି। କଣ ପାଇଁ ଏ ଯୋଉ କଲପ୍ରିଟ ଗୁଡାକୁ ଆରେଷ୍ଟ କରିକି ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ ଘୋଷଣା କଲେ ପେଟ୍ରୋଲ ଏବଂ ଆଜ୍ଞା, ଶ୍ରୀଯୁକ୍ତ କେନ୍ଦ୍ରାପଡା, କେନ୍ଦ୍ରାପଡା ଜିଲ୍ଲାରେ ବ୍ୟାପକ ଜାଲିଆତି। ଆଜ୍ଞା, ଆପଣ ଆପଣ ଯୋଉ ପ୍ରଶ୍ନ ରଖୁଛନ୍ତି ଆଜ୍ଞା, ଯୋଉ ଗୁରୁତ୍ୱ ପ୍ରଶ୍ନ ହଁ, ଯୋଉ ଗୁରୁତ୍ୱପୂର୍ଣ୍ଣ